नमस्कार जय जगन्नाथ ହେଇଗଲା ସକାଳ 3ଟା ଆମେ ବର୍ତ୍ତମାନ ବାହାରୁଛୁ ଓଡ଼ିଶା ଅଭିମୁଖେ ହାଇଦ୍ରାବାଦ ଟୁ ଓଡ଼ିଶା ବାଇ ରୋଡ୍ ଆମର ପ୍ଲାନିଂ ଥିଲା 3ଟାରେ ବାହାରିବା ପାଇଁ କିନ୍ତୁ ଯାହା ଲାଗୁଛି ଆମକୁ 3:30 ହେଇଯିବ ଆଜି ବାହାରିଲା ଭିତରେ ଏଇଠି ବସିଛନ୍ତି ୱାଇଫ୍ ରେଡ଼ି ହେଇକି ବେଗ୍ ବି ସବୁ ଗାଡ଼ିରେ ଅଲରେଡ଼ି ରଖି ସାରିଲିଣି ମୁଁ ରାତିରେ ଜଷ୍ଟ ଖାଲି ବାହାରିବୁ ଏବେ ଆଉ 10-15 ମିନିଟ୍ ଭିତରେ ଆମେ ବାହାରି ପଡ଼ିବୁ। ବର୍ତ୍ତମାନ ସମୟ 4ଟା ହେଇଗଲାଣି ଆମେ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ ଆମେ ଉପଲ ଛକ ଦେଇକି ବାହାରିଥିଲୁ। ଇଏ ହେଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଫିଲ୍ମ ସିଟି ରାମୋଜୀ ଫିଲ୍ମ ସିଟି। ସମୟ ପାଖାପାଖି 5:30 6ଟା ପାଖାପାଖି ସୂର୍ଯ୍ୟୋଦୟ ବି ହେଇସାରିଲାଣି ଦୀର୍ଘ ଦିନ ପରେ ବୋଧେ ସୂର୍ଯ୍ୟୋଦୟ ଦେଖିଲୁ ଆମେ। ବର୍ତ୍ତମାନ ଟିକେ ରେଷ୍ଟ ନେବୁ ଯେହେତୁ ଆମେ 3ଟା ରାତିରେ ଉଠିଲୁଣି ତ ଭୋକ ହେଇଯାଇଥିଲା ଟିଫିନ୍ ଖାଇବା ପାଇଁ ରହିଥିଲୁ। ଗାଡ଼ିକି ବି ଟିକେ ରେଷ୍ଟ ମିଳିଯିବ କ'ଣ ନା ଆମେ ପାଖାପାଖି 200 କିଲୋମିଟର ଖଣ୍ଡେ ଗାଡ଼ି ଚଲେଇ ସାରିଥିଲୁ ସକାଳୁ ଆଉ NH65 ସାଇଡ଼୍ରେ ଗୋଟେ ଜିନିଷ ଭଲ ଜିନିଷ କି ଆପଣଙ୍କୁ ସବୁ ଜାଗାରେ ଟିଫିନ୍ ସେଣ୍ଟର ଆଉ ପେଟ୍ରୋଲ ପମ୍ପ ପାଖାପାଖି 30 କିଲୋମିଟର ଭିତରେ ନହେଲେ ଅଧଘଣ୍ଟା ଭିତରେ ଆପଣଙ୍କୁ ଯେମିତି ବି ମିଳିଯିବ ତ ଖାଇବା ଟିଫିନ୍ ଆଉ ପେଟ୍ରୋଲର ତ କିଛି କେବେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ଟିଫିନ୍ ଖାଇସାରିଲା ପରେ ଯେହେତୁ ସକାଳୁ ବହୁତ ଥଣ୍ଡା ହେଉଥିଲା ତ ଆମେ ଚା ମଗାଇଥିଲୁ ସେଥିପାଇଁ ପାଖାପାଖି 15ରୁ 20 ମିନିଟ୍ ଆମେ ଏଠି ରେଷ୍ଟ ନେଇଥିଲୁ। ଏଇଠୁ ବୋଧେ ବିଜୟୱାଡ଼ା ଆଉ 70ରୁ 75 କିଲୋମିଟର ହେବ ତ ଆଉ ଲେଟ୍ କରିବାନି ଅଲରେଡ଼ି 7:30 ବାଜିଗଲାଣି ବାହାରିବା ଏଠୁ। समय 8ଟା ହେଇଗଲା ଆମେ ବର୍ତ୍ତମାନ ବିଜୟୱାଡ଼ାରେ ପହଞ୍ଚିଗଲୁ। ବିଜୟୱାଡ଼ା ଯେହେତୁ NH ଟାଉନ୍ ଭିତର ଦେଇକି ଯାଏ ତ ଟିକେ ଟ୍ରାଫିକ୍ ରହେ ଟାଉନ୍ ଭିତରେ ତ ବିଜୟୱାଡ଼ା ହିଁ ଆପଣଙ୍କୁ କ୍ରସ୍ କରିବା ପାଇଁ ଟିକେ ଟାଇମ୍ ଲାଗିଯାଇପାରେ। ବାଇପାସ୍ ବି ଅଛି ବିଜୟୱାଡ଼ାରେ ବଟ୍ ସେଇଟା ବି ବହୁତ ଟ୍ରାଫିକ୍ ଥାଏ କି କ'ଣ ଯେହେତୁ ଆମେ ଗୁଗଲ୍ ମ୍ୟାପ୍ ଫଲୋ କରୁଥିଲୁ ତ ଗୁଗଲ୍ ମ୍ୟାପ୍ରେ ଟ୍ରାଫିକ୍ ଟିକେ ବହୁତ ଦେଖାଉଥିଲା ସେପଟେ ତ ଆମେ ଟାଉନ୍ ଭିତରେ ହେଇକି ଆସିଲୁ। ଯେହେତୁ 1000 କିଲୋମିଟର ଡ୍ରାଇଭ୍ କରିବାର ଥିଲା ତ ଆମେ 2 ଜଣ ଅଧା ଡ୍ରାଇଭ୍ କରୁଥିଲୁ ଆମକୁ ସମୟ ଲାଗିଗଲା ପ୍ରାୟ 1 ଘଣ୍ଟା ଲାଗିଗଲା ଖାଲି ବିଜୟୱାଡ଼ା କ୍ରସ୍ କରିବା ପାଇଁ। ବର୍ତ୍ତମାନ ଇଏ ଦେଖନ୍ତୁ ହେଉଛି ଗୋଦାବରୀ ନଦୀ। ନେକ୍ସଟ ଷ୍ଟପେଜ୍ ଡାଇରେକ୍ଟ ଲଞ୍ଚ କରିବୁ ଆଉ ବାଟରେ କେଉଁଠି ବି ରହିବୁନି କ'ଣ ନା ଅଲରେଡ଼ି ଆମେ ବିଜୟୱାଡ଼ାରୁ ବାହାରିଲା ବେଳକୁ ଲେଟ୍ ହେଇସାରିଥିଲା। ରାଜମହେନ୍ଦ୍ରୀ କ୍ରସ୍ କରିବା ପରେ ଜଷ୍ଟ ଗୋଟେ 70 to 80 କିଲୋମିଟର୍ସ ପରେ ଗୋଟେ ଅନ୍ନାବରମ ବୋଲି ଜାଗା ଅଛି ସେଇଠି ଆମେ ଲଞ୍ଚ ପାଇଁ ରହିଥିଲୁ ୱାନ୍ ଷ୍ଟପ୍ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଟାଇମ୍ ବି ସମାନ 2ଟା ହେଇଗଲାଣି ପୁରା ପରଫେକ୍ଟ ଲଞ୍ଚ ଟାଇମ୍। ଆଉ ଏଠି ଲଞ୍ଚ କରିବାର କାରଣ ଏତିକି କ'ଣ ନା ପ୍ରିଭିୟସଲି ଗୋଟେ 2 ଥର ଏ ଜାଗାକୁ ଆମେ ଆସିଛୁ ଆଉ ଖାଇବା ବି ବହୁତ ବଢ଼ିଆ ଆମ୍ବିଏନ୍ସ ବି ଦେଖନ୍ତୁ ବହୁତ ବଢ଼ିଆ। ଆପଣମାନଙ୍କୁ ଏଠି ନର୍ଥ ଇଣ୍ଡିଆନ୍ ସାଉଥ୍ ଇଣ୍ଡିଆନ୍ 2ଟା ଯାକ ଜିନିଷ ଖାଇବାକୁ ମିଳିବ। ମୁଁ ଡେସ୍କ୍ରିପ୍ସନ୍ରେ ଆର ଲୋକେସନ୍ ବି ଆପଣଙ୍କୁ ସେୟାର କରିଦେବି। ଆପଣ ଯଦି କେବେ ଟ୍ରାଭେଲ୍ କରୁଛନ୍ତି ଆଉ ଲଞ୍ଚ ଟାଇମ୍ରେ ପହଞ୍ଚୁଛନ୍ତି ତ ଚେଷ୍ଟା କରିବେ ଯେମିତି ହେଉ କି ବିଜୟୱାଡ଼ା ପୂର୍ବରୁ ଆପଣ କେଉଁଠି ବି ଲଞ୍ଚ କରିଦେବେ କ'ଣ ନା ୱାନ୍ସ ଆପଣ ବାଇପାସ୍ରେ ଯଦି ଚଢ଼ିଗଲେ ଦେନ୍ ରେଷ୍ଟୁରାଣ୍ଟ ମିଳିବା ବହୁତ କଷ୍ଟ। ଆମେ ମଗାଇଥିଲୁ ବିରିୟାନୀ ଆଉ ଚିକେନ୍ ଲଲିପପ୍। ବର୍ତ୍ତମାନ ଆମେ ପାଖାପାଖି 750 କିଲୋମିଟର ଅତିକ୍ରମ କରିସାରିଲୁଣି ଆଉ ମାତ୍ର 200 କିଲୋମିଟର ଅଛି ଏଇଠୁ ବ୍ରହ୍ମପୁର ଆଉ ପାଖାପାଖି ଆମକୁ ଆହୁରି 3-4 ଘଣ୍ଟା ସମୟ ଲାଗିଯିବ। ଏଠି ଗୋଟେ ଛୋଟ ବ୍ରେକ୍ ନିଆଯାଇଛି। ଲଞ୍ଚ କରିବା ପରେ ଆଉ ଭିଡ଼ିଓ ବନେଇ ନଥିଲା କ'ଣ ନା ଆମେ ଶୀଘ୍ର ବାହାରିଥିଲୁ ସେଠି ଯେହେତୁ 3ଟା ହେଇସାରିଥିଲା ଅନ୍ଧାର ହେବା ଭିତରେ ଆମକୁ ପହଞ୍ଚିବାର ଥିଲା କ'ଣ ନା ଅନ୍ଧାର ପରେ ଆଉ ଗାଡ଼ି ସ୍ପିଡ଼ ହେବନି। ସମୟ 7ଟା ବର୍ତ୍ତମାନ ଆମେ ଓଡ଼ିଶା ଷ୍ଟେଟ୍ ଭିତରେ ଏଣ୍ଟ୍ରି କରିଥିଲୁ। ଏଇଟା ହେଉଛି ଲାଷ୍ଟ ଟୋଲ୍ ଗେଟ୍ ଆଉ ବିଜୟୱାଡ଼ା ପରେ ଅନକାପଲ୍ଲିଠୁ ଆପଣ ଲେଫ୍ଟ ନେଇଗଲେ ବାଇପାସ୍କୁ ପୁରା ପଳେଇବେ ଯେଉଁଟାକି ପୁରା 6 ଲେନ୍ ରୋଡ଼ ପାଖାପାଖି 78 କିଲୋମିଟର୍ସ। 2ଟା ଟୋଲ୍ ଗେଟ୍ ବି ପଡ଼ିବ। କ'ଣ ଫିଲ୍ କରୁଛୁ ତ ଏତେ ଦିନ ପରେ? ଖୁସି ଲାଗୁଛି ବଢ଼ିଆ ଓଡ଼ିଆ ଗାଁକୁ ଆସି ଓଡ଼ିଆ ଭାଷା ଶୁଣିକି ବଢ଼ିଆ ଖୁସି ଲାଗୁଛି। ବ୍ୟାକଗ୍ରାଉଣ୍ଡ ଓଡ଼ିଆ ଶୁଣିଲେ ମଜା ନେଇ ବ୍ୟାକଗ୍ରାଉଣ୍ଡ ଓଡ଼ିଆ ଶୁଣିଲେ ମଜା।
ଚିକେନ୍ କଷା ଓଡ଼ିଆ ନାଇଁ ତମର ଫିଲିଙ୍ଗସଟା ଟିକେ କହିଦିଅ କିଣିକିରା 4 ବର୍ଷ ପରେ ଖାଇଲି 4 ବର୍ଷ ପରେ ନିଜ ଦେଶକୁ ଆସିକି ନିଜ ରାଜ୍ୟର ଖାଇବାଟା ନିଜ ଦେଶକୁ ବର୍ତ୍ତମାନ ଗାଁରେ ପହଞ୍ଚିଗଲୁ ଦୀର୍ଘ 17 ଘଣ୍ଟାର ଡ୍ରାଇଭ୍ ପରେ ପାଖାପାଖି 1000 କିଲୋମିଟର ହାଇଦ୍ରାବାଦ ଟୁ ଓଡ଼ିଶା ଟୁର୍ରେ ଆମକୁ ଟୋଲ୍ ଗେଟ୍ 1700 ଟଙ୍କା ପାଖାପାଖି ପଡ଼ିଲା। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ନମସ୍କାର।